ଚାଲନ୍ତୁ ବନେଇବା ଏକଦମ ଟେଷ୍ଟି ପରଫେକ୍ଟ ଚିକେନ୍ ପକୋଡ଼ା। ଥରେ ଘରେ ବନେଇଲେ ବାରମ୍ବାର ବନେଇବେ, ମାର୍କେଟ ଯିବାକୁ ପଡ଼ିବନି। ଏକଦମ କ୍ରିସ୍ପି କରାରେ ଚିକେନ୍ ପକୋଡ଼ା ବନିକି ରେଡ଼ି ହେବ। ସେଥିପାଇଁ ମୁଁ 0.5 କିଲୋ ଚିକେନକୁ ଭଲସେ ଧୋଇକି କ୍ଲିନ୍ କରି ନେଇଛି। ଏଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, 3 ଚାମଚ କର୍ଣ୍ଣଫ୍ଲୋରରେ 1 ଚାମଚ ବେସନ ଦେଇ ଦେଇଛି। କିଛି କଞ୍ଚା ଲଙ୍କା କାଟିକି ଦେଇଛି। ପିଆଜକୁ ଏମିତି ସ୍ଲାଇସ୍ କରିକି ଏଥିରେ ମୁଁ ଆଡ଼୍ କରିଦେଉଛି। ଅଳ୍ପ ଅଦା ରସୁଣକୁ ଛେଚିକି ମୁଁ ଏଥିରେ ଆଡ଼୍ କରୁଛି। ଧନିଆ ପତ୍ର ଛୋଟ ଛୋଟ କାଟିକି ଆଡ଼୍ କରୁଛି। ଏଥିରେ ଭୃସଙ୍ଗ ପତ୍ର ଦେଉଛି। ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଟମାଟୋ ସସ୍ କିଛି ଆଡ଼୍ କରୁଛି ଏବଂ ଲାଷ୍ଟରେ ଗୋଟେ ଅଣ୍ଡାକୁ ଏଥିରେ ମୁଁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଉଛି। ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ଏଠି ଭଲସେ କୋଟିଂ ହେଇଯିବ ବିନା ପାଣିରେ। ଦେନ୍ ମୁଁ କଡ଼େଇ ଗ୍ୟାସ୍ରେ ଚଢ଼େଇକି ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ଧୀରେ ଧୀରେ କରି ଗୋଟି ଗୋଟି କରି ପକୋଡ଼ାକୁ ମୁଁ ଏଇ ତେଲରେ ଆଡ଼୍ କରି ନେଉଛି। ଭଲସେ ଫ୍ରାଏ କରି ନେବା, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଦେଖନ୍ତୁ, ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେନ୍ ଜାଣିବେ ଯେ ପକୋଡ଼ାଟା ବିଲକୁଲ ପରଫେକ୍ଟ ବନିଛି। ଏଇଠି ଆଉ ଡେରି କରିବେନି, ଛାଣିକି କାଢ଼ି ନେବେ। ମୁଁ ଏଇଠି କାଢ଼ି ନେଇଛି ସବୁ ପକୋଡ଼ା। କେତେ କ୍ରିସ୍ପି କରାରେ ବନିକି ରେଡ଼ି ହେଇଯାଇଛି ଆମର ଚିକେନ୍ ପକୋଡ଼ା। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।